ଆଜି ଆସିବ ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନା ନେଇ ଉପମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ସୁଭଦ୍ରା ଯୋଜନାରୁ ବାଦ ପଡ଼ିଥିବା 2,76,000 ହିତାଧିକାରୀଙ୍କ ଯାଞ୍ଚ ପ୍ରକ୍ରିୟା ଶେଷ ହୋଇସାରିଛି। ଯାଞ୍ଚ ପରେ 22% ଆବେଦନକାରୀଙ୍କୁ ଆଜି ଟଙ୍କା ମିଳିବ। ପ୍ରଥମ କିସ୍ତିର ତୃତୀୟ ଦଫା ଟଙ୍କା ଆଜି ପ୍ରଦାନ କରାଯିବ। ପ୍ରଥମ କିସ୍ତିରୁ ବାଦ ପଡ଼ିଥିବା 25% ମହିଳାଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ। ସୁଭଦ୍ରା ଯୋଜନାରେ 5,00,000 ଆକାଉଣ୍ଟ ମିସ୍ମ୍ୟାଚ୍ ହୋଇଥିଲା। ଏହାର ସମାଧାନ ଏବେ ଯାଏ ହୋଇପାରି ନାହିଁ, ତେଣୁ ସେହି 5,00,000 ହିତାଧିକାରୀ ଏଥର ଟଙ୍କା ପାଇପାରିବେ ନାହିଁ। ଯେଉଁମାନଙ୍କର ଟଙ୍କା ମିଳିନାହିଁ ସେମାନଙ୍କୁ ଡିସେମ୍ବର ମାସରେ ଦିଆଯିବ ବୋଲି କୁହାଯାଇଛି। ଆଜି ତୃତୀୟ ପର୍ଯ୍ୟାୟରେ 20,00,000ରୁ ଅଧିକ ମହିଳା ସୁଭଦ୍ରା ଟଙ୍କା ପାଇବେ ବୋଲି ଲକ୍ଷ୍ୟ ରଖାଯାଇଛି। ଯେଉଁମାନେ ଟଙ୍କା ପାଇନାହାନ୍ତି ସେମାନେ ଭୟ କରିବାର ନାହିଁ ବୋଲି କୁହାଯାଇଛି। ଶେଷ ମହିଳା ଟଙ୍କା ପାଇବା ଯାଏ ସୁଭଦ୍ରା ଯୋଜନା ଅଛି ଓ ରହିବ ବୋଲି କୁହାଯାଇଛି। ସେପଟେ ଆଜି ସୁଭଦ୍ରା ଟଙ୍କା ଆସିବାକୁ ଥିବାରୁ ସମସ୍ତଙ୍କ ମନରେ ଖୁସିର ମାହୋଲ ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ।